ଶାସନର ନବମ ବର୍ଷ ପୂର୍ତ୍ତିରେ ଆଠମଲ୍ଲିକରେ ଗରିବ କଲ୍ୟାଣ ସମାବେଶ। ରାଜ୍ୟ ବିକାଶରେ ମୋଦିଙ୍କ ଅବଦାନର ନକ୍ସା ଦେଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆଙ୍କ ହାତମୁଠା ଟାଣ କରିବାକୁ ଲୋଡ଼ା ଡବଲ ଇଞ୍ଜିନ ସରକାର। କେନ୍ଦ୍ରୀୟ ଯୋଜନାକୁ ଲାଗୁ ନ କରି ଦୁର୍ବଳତାର ପରିଚୟ ଦେଇଛନ୍ତି ରାଜ୍ୟ ସରକାର। ବଦଳୁଛି ବିକାଶର ଚିତ୍ର। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ବୃଦ୍ଧି ସହ ବଢ଼ିଛି ଖଣି ରାଜସ୍ୱ, ଦୂର ହେଉଛି ପାଣି ସମସ୍ୟା। କେନ୍ଦ୍ରରେ ମୋଦି ସରକାରଙ୍କ ଶାସନର ନବମ ବର୍ଷ ପୂର୍ତ୍ତି ଅବସରରେ ଆଠମଲ୍ଲିକରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଦ୍ରୁତ ବିକାଶର ଚିତ୍ର ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କ ହାତମୁଠାକୁ ଶକ୍ତ କରିବା ସହ ଶତ ପ୍ରତିଶତ ସଶକ୍ତିକରଣ ପାଇଁ ମୋଦି ସରକାରଙ୍କୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଶାସନର ନଅ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ଉତ୍କର୍ଷ ଓ ମହାନ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସଫଳ ହେବା ସହ ରାଜ୍ୟକୁ ଦେଇଛନ୍ତି ଏକାଧିକ ଉପହାର। ନବର୍ଷ ମଧ୍ୟରେ 42 ଜଣ ଓଡ଼ିଆଙ୍କୁ ମିଳିଛି ପଦ୍ମ ପୁରସ୍କାର। ପ୍ରଥମ ଆଦିବାସୀ ନେତ୍ରୀ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଭାରତର ଗଣତନ୍ତ୍ରର ସର୍ବୋଚ୍ଚ ପଦରେ ଅଧିଷ୍ଠିତ କରାଇ ବିଜେପି ନୂଆ ଉଦାହରଣ ସୃଷ୍ଟି କରିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତା ସହ 9 ବର୍ଷ ଶାସନ ବ୍ୟବସ୍ଥା ପୁରିଛି। ଗରିବ କଲ୍ୟାଣ ଆଜି ଆମ ସରକାରର ସେବାର ମୂଳ ମନ୍ତ୍ର ହୋଇଛି। ଏ କରୋନାର ଅଭାବନୀୟ ପରିସ୍ଥିତି ଭିତରେ ବି ଭାରତୀୟ ଟିକା ତିଆରି କରିବା, ଭାରତର ପାଖାପାଖି 225 କୋଟି 25 ଲକ୍ଷ ଟିକାଦାନ କରିବା, ଇଏ ବଡ଼ ଉପଲବ୍ଧି। ଆଠମଲ୍ଲିକରେ ଗରିବ କଲ୍ୟାଣ ସମାବେଶରେ ସାମିଲ ହେବା ସହିତ କେନ୍ଦ୍ରମନ୍ତ୍ରୀ ସ୍ଥାନୀୟ ନାକଚିରେ ବିଜେପିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରି ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି। ଆଠମଲ୍ଲିକ ଅଞ୍ଚଳବାସୀଙ୍କୁ କେନ୍ଦ୍ରୀୟ ଆବାସ ଯୋଜନାରେ ବହୁ ସଂଖ୍ୟାରେ ଘର ଯୋଗାଇ ଦିଆଯିବା ସହ ଅଞ୍ଚଳର ବୟସ୍କ ଓ ଦିବ୍ୟାଙ୍ଗଙ୍କୁ DBT ମାଧ୍ୟମରେ ଭତ୍ତା ଟଙ୍କା ଯୋଗାଇ ଦେବାକୁ ଚିଠି ଲେଖିଥିବା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ରୋଜଗାର ବୃଦ୍ଧି ସହ ଯୁବପିଢ଼ିଙ୍କୁ ସଶକ୍ତ କରାଇବାକୁ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି ସରକାରଙ୍କ 9 ବର୍ଷ ଶାସନ ସଫଳତାର ବିସ୍ତୃତ ତାଲିକା ଦେବା ସହ ରାଜ୍ୟ ସରକାରଙ୍କୁ ମାରିଥିଲେ ତିର୍ଚ୍ଛା ବାଣ। ରାଜ୍ୟ ସରକାର ଭୋଟ ବ୍ୟାଙ୍କ ରାଜନୀତି କରିବା ସହ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ଲାଗୁ ନ କରି ନିଜ ଦୁର୍ବଳତାର ପରିଚୟ ଦେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଠମଲ୍ଲିକର ବନ ସମ୍ପଦା, ଆଠମଲ୍ଲିକର କୃଷକମାନଙ୍କର ପରିଶ୍ରମ, ଆଠମଲ୍ଲିକର ବୁଣାକାରମାନଙ୍କର ସୂକ୍ଷ୍ମତା, ଆମ ଘରେ ଆମେ ପିଲାଦିନୁ ଆଠମଲ୍ଲିକ କୋଉଟି ବ୍ୟବହାର କରୁଛୁ, ମୁଁ ଆଠମଲ୍ଲିକ ପାଖରେ ପିଲାଦିନୁ ଅବଗତ ଅଛି। ଆଜି 9 ବର୍ଷର ଉପଲବ୍ଧି, 9 ବର୍ଷ ପୂର୍ତ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଆମ ଦେଶରେ ଏବଂ ଆମ ରାଜ୍ୟରେ ଏବଂ ସର୍ବୋପରି ଆମ ଜିଲ୍ଲାରେ। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକ, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧି ଓ ଦଳୀୟ କର୍ମୀ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।